ବିଲରୁ ହବାକୁ ଧାନ ଆସୁଥିଲା ଏଇ ମେସିନ୍ ଗେଡ଼ରେ, ଏବେ ଟ୍ରାକ୍ଟର ଗଳିଛି ଆଉ ଉଠିପାରୁନି, ଯେହେତୁ ନଗଦ ମାଟି ଯେଉଁ ପୋତା ମାଟି ପଡ଼ିଥିଲା ଆଉ ଉଠିପାରୁନି, ଗାଡ଼ି ଗଳି ଯାଇଛି, ଆଉ ଗୋଟେ ଗାଡ଼ି ଆସି ଏବେ ବନ୍ଧା ହେଲାଣି, ଉଭିଟା ହବ, ଦେଖାଯାଉ କେତେ ସମୟ ପରେ ଉଠୁଛି। ହଉ, ଏବେ ଆଗ ଗାଡ଼ି ଷ୍ଟାର୍ଟ, ଏବେ ପଛ ଗାଡ଼ି ଡ୍ରାଇଭର ପଶିଲେ ଦେଖାଯାଉ। ଡବଲ ଫୋର୍ ହୋଇଲି, ପୁଣି ପଛଟା ଫୋର୍ ହୋଇଲି, ଆଗଟା ହି ଫୋର୍ ହୋଇଲି। ସିଏ କହୁଛି ତା ପଛ ପଛ ନେବାକୁ, ବହୁ କଠିନ ପରିଶ୍ରମ ପରେ ଉଠିଲା। ଏ ବିଲ ଆଉ ମେସିନ୍ ରହିପାରିବନି, ମଣିଷ ରହିବେ, ଦେଖ ତା ଗୁଳାରେ ପୁଣି ପକେଇଲା, ପୁଣି ଗଳିବ।
କ'ଣ ବିଲ ରୋଇବାକୁ ଆଇଥିଲେ ପଳେଇଲେ, ଆଉ ରୋଇ ପାଇଲେନି। ନା ସେ ସେ ବିଲରେ ଦୌଡ଼ୁଛି ବା, ବହୁତ ଜୋର ଦୌଡ଼ୁଛି, ଅଲଗା ବିଲରେ ଦୌଡ଼ୁଛି। ମାଟି ଟାଣ ହେଇଯିବ, ମାଟି ଟାଣୁଛି କଥା ନାହିଁ, ରୋଟର 6 ଇଞ୍ଚ ତାଡ଼ୁଛି, ଆଉ ଇଏ ତ ଆରାମସେ ଦୌଡ଼ୁଛି। ମାଟି ଉଠା ମାଟିଟା